ଓଡ଼ିଆ ନବବର୍ଷ ନୁହେଁ, ନବବର୍ଷ କାରଣ ଅଣ ଓଡ଼ିଆ ମାନେ କହିବେ ଓଡ଼ିଆ ନବବର୍ଷ। ଯେଭଳି ଭାବରେ ଆମେ କହେ ଇଂରେଜୀ ନବବର୍ଷ, କିନ୍ତୁ ଇଂରେଜୀ ମାନେ କହନ୍ତି ଇଂଲିଶ ନ୍ୟୁ ଇୟର। ତେଣୁ ଆମେ ଆମର ଯେଉଁ ସ୍ୱାଭିମାନ ରହିବା ଦରକାର ଆମ ନବବର୍ଷ। ତେଣୁ ଏ ନବବର୍ଷର ଶୁଭା ଅବସରରେ ବିଶ୍ୱର କୋଣ ଅନୁକୋଣରେ ଥିବା ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ଶୁଭେଚ୍ଛା ବାର୍ତ୍ତା, ଶୁଭକାମନା, ଶୁଭାଭିନନ୍ଦନ। ପ୍ରଭୁ ଜଗନ୍ନାଥଙ୍କର ଅପାର କରୁଣା ଏବଂ ଅସୀମ ଆଶୀର୍ବାଦରେ ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ନବବର୍ଷ ସକଳ ସଫଳତାର ସୁବାର୍ତ୍ତା ବହନ କରି ଆସୁ, ଏହା ହିଁ ଆମେ କାମନା କରୁଛୁ। ଆଜିର ତିଥିକୁ, ଆଜିର ଅବଧିକୁ ପୂର୍ବଜ ଓଡ଼ିଆମାନେ ହଜାର ହଜାର ବର୍ଷ ତଳେ ନବବର୍ଷ ପାଳନର ଯେଉଁ ନିଷ୍ପତ୍ତି ନେଇଥିଲେ, ତାହା ବିଶ୍ୱର ପ୍ରଥମ ହୁହୋଗ ବୈଜ୍ଞାନିକ ସତାନନ୍ଦ ଆଚାର୍ଯ୍ୟ ଜଣେ ଓଡ଼ିଆ ଥିଲେ, ସେ ପ୍ରମାଣ କରିଲେ। ଆଜି ହେଉଛି ସୌରଜଗତର ସଂକ୍ରମିତ ଦିବସ, ମହାବିଶୁଭ ସଂକ୍ରାନ୍ତି, ପଣା ସଂକ୍ରାନ୍ତି, ପବିତ୍ର ମେରୁପବାସ, ମହାବୀର ହନୁମାନଙ୍କର ଜୟନ୍ତୀ, ଏବଂ ବିଶେଷ କରି ଆଜି ହେଉଛି ଆମର ଐତିହ୍ୟ ଏବଂ ପରମ୍ପରା ଭିତ୍ତିକ ଜ୍ୟୋତିଷ ଶାସ୍ତ୍ରର ଆଦ୍ୟ ଦିବସ ବୈଶାଖ ପ୍ରତିପଦା। ତେଣୁ ଏଭଳି ବହୁ ଦୃଷ୍ଟିକୋଣରୁ ଏ ଦିବସ ନୂଆବର୍ଷ ପାଳନ ଏବଂ ପବିତ୍ର ପଣା, ତାର ବୈଜ୍ଞାନିକ କାରଣ ହେଉଛି ଗ୍ରୀଷ୍ମ ଋତୁରେ ପେଟ ଥଣ୍ଡା ପାଇଁ ପଣା ହେବ, ଏବଂ ଆମର ଯେଉଁ ତୁଳସୀ ଉପରେ ଠେକି, ଠେକି ସଂସ୍କୃତି ହେଉଛି ବୁନ୍ଦା ଜଳସେଚନର ସଂସ୍କୃତି। କେତେ ମହାନ ବୈଜ୍ଞାନିକ ଥିଲେ, ଅଥଚ ଆମେ ସେମାନଙ୍କର ଦାୟାତ 1568ରେ ପରାଧୀନ ହେବା ପରେ ଆଫଗାନ, ମୋଗଲ, ମରହଟା ଏବଂ ବ୍ରିଟିଶମାନଙ୍କ ଦ୍ୱାରା ଆମେ ଆମ ନିଜସ୍ୱ ସବୁ ହରାଇ ଦେଇଛେ, ଆମ ଲୋକକଳା ସଂସ୍କୃତି ଧ୍ୱଂସ ହୋଇଛି, ଆମର ମହନୀୟତା ପ୍ରତିପାଦନ କରିପାରୁନି। ଆମେ ଇଂରାଜୀ ଏକ ବିଶ୍ୱର କାହାର ମଧ୍ୟ ନୂଆ ବର୍ଷ ନୁହଁ, କେଉଁ ଜାତିର ନୁହଁ, କେଉଁ ଦେଶର ନୁହଁ, କେଉଁ ଧର୍ମର ବି ନୁହଁ, କିନ୍ତୁ ତାକୁ ଆମେ ନ୍ୟୁ ଇୟର ଭାବରେ, ହାପି ନ୍ୟୁ ଇୟର କହି ପରସ୍ପରକୁ ଅଭିବାଦନ ଜଣାଇଥାଏ। ସେଥିପାଇଁ କୁହାଯାଏ ପଡ଼ିଶା ଘର ଭଡ଼ାଟିଆ ଆଣ୍ଟିଙ୍କର ହାପି ବାର୍ଥଡେ କରିବାରେ, ପାଳନ କରିବାରେ କିଛି ଅସୁବିଧା ନାହିଁ, ମାତ୍ର ନିଜର ବାପା ମାଆଙ୍କୁ ଜରା ନିବାସକୁ ପଠାଇ ପଡ଼ିଶା ଘର ଭଡ଼ାଟିଆ ଆଣ୍ଟିଙ୍କର ହାପି ବାର୍ଥଡେ କରିବା ଏବଂ ମଦ ଗ୍ଲାସରେ ଚିୟର କରି ହାପି ବାର୍ଥଡେ ଟୁ ଆଣ୍ଟି କହିବା ଏକ ଗୋଲାମୀ ମାନସିକତା। ଇଏ ମାନସିକତାର ପ୍ରାବଲ୍ୟରେ ଆମ ସମାଜ ଯେତେବେଳେ ଭୟଙ୍କର ଭାବେ ଆକ୍ରାନ୍ତ, ନିଜସ୍ୱ ଓଡ଼ିଆ ସଂସ୍କୃତି ଅସ୍ମିତା ଏବଂ ସ୍ୱାଭିମାନଙ୍କୁ ପ୍ରତିଷ୍ଠା କରିବା ପାଇଁ ଇଏ ଗୋଟେ ନବବର୍ଷ ମହୋତ୍ସବ ଅଭିଯାନ ହେଇଛି। ଆଜି ଆପଣମାନେ ଦେଖୁଥିବେ ଭୁବନେଶ୍ୱରଠୁ ଆରମ୍ଭ କରି ରାଜରାସ୍ତାରେ ଓଡ଼ିଆ ନବବର୍ଷ ଲେଖା ହେଇଛି, ପ୍ରଥମ ଥର ପାଇଁ ବୋଧେ ଓଡ଼ିଶାର ଇତିହାସରେ। ତେଣୁ ଓଡ଼ିଆମାନଙ୍କ ଭିତରେ ସେମାନଙ୍କର ପୂର୍ବଜମାନଙ୍କ ପ୍ରଦତ୍ତ ବୈଜ୍ଞାନିକ ଦୃଷ୍ଟିଭଙ୍ଗୀକୁ ପ୍ରତିପାଦନ କରିବା ପାଇଁ ଇଏ ଏକ ଅଭିଯାନ, ଏବଂ ଆଜି ଏ ଅଭିଯାନ ଆରମ୍ଭ ହେଲା। ସନ୍ଧ୍ୟ ଅଧିବେଶନରେ ଆମର ପାଇକ ନୃତ୍ୟଠୁ ଆରମ୍ଭ କରି ଆଜି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ତାକୁ ଆଜି ଅତିଥି ଅଛନ୍ତି, ଏବଂ ଏ ସମଗ୍ର ଓଡ଼ିଶା ନୁହେଁ ବିଶ୍ୱରେ ଥିବା ପ୍ରତ୍ୟେକ ଓଡ଼ିଆଙ୍କ ପାଖରେ ଏ ବାର୍ତ୍ତା ପହଞ୍ଚୁଛି। ଆଜି ଓଡ଼ିଶାର ସବୁ ଦୃଶ୍ୟ ଶ୍ରାବ୍ୟ ଗଣମାଧ୍ୟମ ଏହାକୁ ବିଶେଷ ଭାବରେ ପ୍ରସାରଣ କରୁଛନ୍ତି, ବିଶ୍ୱର କୋଣ ଅନୁକୋଣରେ ଥିବା ଓଡ଼ିଆମାନଙ୍କୁ ପହଞ୍ଚି ଏବଂ ସେମାନଙ୍କୁ ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା।